ଭାରତର ଜାତୀୟ ପଶୁର ନାମ କ'ଣ? ହାତୀ, ବାଘ, ଘୋଡ଼ା, ଗଧ। ଆନ୍ସର ହେଉଛି ବି, ବାଘ। ଦ୍ୱିତୀୟ ପ୍ରଶ୍ନଟି, ଭାରତର ଜାତୀୟ ଫୁଲର ନାମ କ'ଣ? ମନ୍ଦାର, ଗୋଲାପ, ପଦ୍ମ, କଇଁ। ଆନ୍ସର ହେଉଛି ସି, ପଦ୍ମ। ତୃତୀୟ ପ୍ରଶ୍ନଟି, ଭାରତର ରାଷ୍ଟ୍ରଭାଷାର ନାମ କ'ଣ? ହିନ୍ଦୀ, ଓଡ଼ିଆ, ଇଂରାଜୀ, ତାମିଲ। ଆନ୍ସର ହେଉଛି ଏ, ହିନ୍ଦୀ। ଚତୁର୍ଥ ପ୍ରଶ୍ନଟି, ଭାରତର କେଉଁ ରାଜ୍ୟରେ କୋଣାର୍କ ମନ୍ଦିର ଅଛି? ତାମିଲନାଡ଼ୁ, ଗୁଜୁରାଟ, ଓଡ଼ିଶା, ଗୋଆ। ଆନ୍ସର ହେଉଛି ସି, ଓଡ଼ିଶା। ପଞ୍ଚମ ପ୍ରଶ୍ନଟି ହେଉଛି, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଏ, ମହାନଦୀ, ବି, ବୈତରଣୀ, ସି, କାଠଯୋଡ଼ି, ଡି, ଋଷିକୁଲ୍ୟା। କରେକ୍ଟ ଆନ୍ସର ହେଉଛି ଏ, ମହାନଦୀ।